ଶୀତଦିନେ ଉପାନ୍ତରେ ଜଳ କଷ୍ଟ, ପାଣି ବୁନ୍ଦାଏ ଲାଗି ହନ୍ତସନ୍ତ ତିନି ଗାଁ, ଚୁଆ ପାଣି ମେଣ୍ଟାଉଛି ଶୋଷ। କୋରାପୁଟ ଜିଲ୍ଲା ବିଲାପୁଟ ପଞ୍ଚାୟତରେ ପାନୀୟ ଜଳ ମୁଖ୍ୟ ସମସ୍ୟା ପାଲଟିଛି। କୁମୁଡ଼ାପୁଟ, ମାରିପୁଟ, ପାଙ୍ଗିପୁଟ ଗାଁରେ ବସବାସ କରୁଛନ୍ତି ହଜାର ହଜାର ପରିବାର। ଗାଁକୁ ଲାଗି ବହିଯାଉଛି ବିଶାଳ ନଦୀ, କିନ୍ତୁ ଶୋଷ ମେଣ୍ଟାଇବାକୁ ବୁନ୍ଦାଏ ଜଳ ସାତ ସପନ ପାଲଟିଛି। ଫଳରେ ରାତି ପାହିଲେ ଜଙ୍ଗଲ ଦେଇ ମହିଳାମାନେ ନଦୀ ପାଖକୁ ଯାଇ ଗାତ ଖୋଳି ପାଣି ଆଣୁଛନ୍ତି। ଏ ଦୂଷିତ ଜଳ ପିଇ ବିଭିନ୍ନ ରୋଗର ଶିକାର ହେଉଥିବା କହିଛନ୍ତି ଗ୍ରାମବାସୀ। ଯେମିତି ଆଲମିଶା ଖାଇକରି ବଞ୍ଚବା ବୋଲି ଗେନ୍ଦିଆ ପାଣି ମିଶା ଆମେ ଖାଇକରି ବଞ୍ଚବୁ ବୋଲି ଆହା ସେ ପାଣି ଆହା ନେଇ ଖାଇଲୁନି। ଆର୍ ସେତିକି ନା ଭାରି ଏମିତି ଖାରା ବୋଲି ସୋରି ଜେଟ ବୋଲି ଆମେ ସାବଲାନି ଖାଲ ମାରି ପିଲା ଟଗି ସଙ୍ଗେ କେତେଟା ବେଲି ମିଶା ରାନ୍ଧି ଖାଇବୁ ବୋଲି ଖାଲ ମାରି କରି ଜୋରନା ପାଣି ଆମେ ନେଇକରି ଖାଇଲୁନି। ଅନ୍ୟପକ୍ଷରେ ରାଜ୍ୟ ସରକାରଙ୍କ ବସୁଧା ଯୋଜନାରେ ଏହି ଗାଁଗୁଡ଼ିକୁ ସାମିଲ କରିବାକୁ ପ୍ରଶାସନ ପାଖରେ ଅନେକ ଥର ଗୁହାରି କରିଛନ୍ତି ଗ୍ରାମବାସୀ, ହେଲେ କୌଣସି ସୁଫଳ ମିଳିନାହିଁ। ଦେଶିଆ ଲୋକରେ ତ କାଲ କ'ଣ କିଏ ଆଇଲେ ସରକାର ଆଇବେ, ଆଜି ଭୋଟ ଦେଲେ ସରି କାଲିକେ ତମକୁ ଏଟା ରାସ୍ତା କରିଦେବୁ, ଏ ନଦୀ ପାଣି ବୋରିଂ ପାଣି ତମକୁ ଯୋଗାଇ ଦେବୁ, ସବୁ ରେଡ଼ି ବୋଲି କହିଦେବା ଦେଲା ପଚାର କିଏ ପାଚାର ବା ଲୋକ ନାହିଁ ରାସ୍ତା ମନସ ପିଲା ମନ ବାପା ମା ମନ ଗାଲେ ସରି ଗାଲି କରିବେ ପାଣି ଆନ୍ଦା ନଦୀରେ ଯାଇଥିଲ ଯେ ପାଣି ମିଳୁ ନାହିଁ ବୋଲି। ବର୍ଷ ପରେ ବର୍ଷ, ମାସ ପରେ ମାସ ଗଡ଼ୁଛି, ହେଲେ ଉପାନ୍ତବାସୀଙ୍କ ପାନୀୟ ଜଳ ସମସ୍ୟାର ସମାଧାନ ହେବାର ନା ଧରୁଣି। ଏଠି ପ୍ରଶ୍ନ, ଆଉ କେତେ ଦିନ ଜଳ କଷ୍ଟ, କେବେ ତପ୍ତର ପ୍ରକାଶ କରିବ ପ୍ରଶାସନ? କୋରାପୁଟ ଜିଲ୍ଲା ନନ୍ଦପୁରରୁ ହରିଶ ଖିଲାରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।